କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ ରୂଢ଼ି କୁହାଯାଏ। ଶବ୍ଦ ତିନି ପ୍ରକାରର: ରୂଢ଼, ଯୌଗିକ, ଯୋଗରୂଢ଼। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ହେଉଛି ରୂଢ଼। ଯଥା ଘଟ ଯୁକ୍ତକ ଅ ସମାନ ଘଟ। ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା। ଘଟ ଶବ୍ଦର ପ୍ରକୃତ ଅର୍ଥ ହେଉଛି ପାତ୍ର। ତେଣୁ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ରୂଢ଼। ଏଠି ଘଟ କହିଲେ ଆମେ ଚେଷ୍ଟା କରିବା ଏବଂ ଘଟ କହିଲେ ପାତ୍ର। ଯେଉଁ ପ୍ରକୃତିଗତ ଯେଉଁ ଅର୍ଥ ଅଛି ସେ ପ୍ରକାଶ ନ କରି ସେ କ'ଣ ଅନ୍ୟ ଅର୍ଥ ପ୍ରକାଶ କରୁଛି। ତେଣୁ ଏଇଭଳି ଶବ୍ଦକୁ ଆମେ କ'ଣ କହିବା? ରୂଢ଼। କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ରୂଢ଼ିର ସଂଜ୍ଞା ହେଉଛି କୌଣସି ଆମେ କୌଣସି ଏକ ବାକ୍ୟ ପଢ଼ିବା ଏବଂ ତା'ର ମୂଳ ଅର୍ଥକୁ ଅତିକ୍ରମ, ମୂଳ ଅର୍ଥକୁ ବୁଝେଇବ ନାହିଁ। ଯେପରି ଆଖି ପକାଇବା, ମାନେ ଆଖିଟା ତ ପଡ଼ିଯିବନି, ଆଖି ପକାଇବାର ଅଲଗା ଅର୍ଥ। ଲୋଲୁପ ଦୃଷ୍ଟି ପକାଇବା, ଦୃଷ୍ଟି ଦେବା ବା ଲୋଭ କରିବା। ତେଣୁ ଅଲଗା ଅର୍ଥକୁ ବୁଝାଉଛି। ତେଣୁ ଏହାକୁ କ'ଣ କୁହାଯାଏ ନା ରୂଢ଼ି କୁହାଯାଏ। ବର୍ତ୍ତମାନ ଆମେ ଆଜି ଆହୁରି କିଛି ରୂଢ଼ି ଆମେ ଆଲୋଚନା କରିବା। ଚାଲ ଆଗକୁ ବଢ଼ିବା। ଓଡ଼ିଆ ଭାଷାର ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲିଖିତ ହୋଇଥାଏ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ୍ରିୟାପଦ ଥାଏ, କ୍ରିୟାହୀନ ରୂଢ଼ିରେ କ୍ରିୟାପଦ ନଥାଏ। ତୁଳନାତ୍ମକ ରୂଢ଼ିରେ ଆମେ ଉପମାବାଚକ ଶବ୍ଦ ପ୍ରୟୋଗ କରାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି। ଅହନ୍ତା ରଖିବା ବା ଅକଷ ରଖିବା, ଏହାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାର ଘରେ ବାଡ଼ି ବୁଲାଇବା ବା ଅନ୍ଧାରକୁ ଟେକା ପକାଇବା, ଏହାର ଅର୍ଥ ହେଉଛି ଅନୁମାନ କରିବା। ଆଖି ରଖିବା, ଏହାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା, ଏହାର ଅର୍ଥ ହେଉଛି ଲୋଭ କରିବା। ବର୍ତ୍ତମାନ ଆଲୋଚନା କରିବା କ୍ରିୟାହୀନ ଯୁକ୍ତ ରୂଢ଼ି। କ୍ରିୟାହୀନ ଯୁକ୍ତ ରୂଢ଼ିରେ କ୍ରିୟାପଦ ନଥାଏ। ଅନ୍ଧର ଲଉଡ଼ି, ଏହାର ଅର୍ଥ ହେଉଛି ଅସହାୟର ସାହା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କର ଅର୍ଥ ଘୋର ଶତ୍ରୁତା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ କହିଲେ ବାଟ ବଣା ହେବା। ଅକଲ ଗୁଡ଼ୁମ କହିଲେ ବାଟ ବଣା ହେବା। ହଁ ଭାଇ ଓ ଭଉଣୀମାନେ, ପାଠଟି କିପରି ଲାଗିଲା ଏହାର ମତାମତ ଜଣାନ୍ତୁ। ଯଦି ଭଲ ଲାଗିଲା ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।